ଆମ ଦେଶରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପ୍ରତିଭାକୁ ସାରା ଦୁନିଆ ଜାଣିବା ଦରକାର, କାରଣ ସେମାନେ ତାର ହକଦାର ହୋଇଥାନ୍ତି, କିନ୍ତୁ ପ୍ରକୃତରେ ତାହା ହୋଇନଥାଏ। ବହୁତ କମ୍ ଲୋକ ହିଁ ତାଙ୍କ ବିଷୟରେ ଜାଣିଥାନ୍ତି, କାରଣ ଆମ ସମସ୍ତଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁଚି ରହିଥାଏ। କେହି କେହି ଲୋକ ତାଙ୍କ ପ୍ରତିଭାକୁ ଜାଣିପାରିଥାନ୍ତି ଓ ଅନ୍ୟ କେହି କେହି ଲୋକ ଅନ୍ୟମାନଙ୍କ ପ୍ରେରଣା ଦ୍ୱାରା ଜାଣିପାରିଥାନ୍ତି। ଯିଏକି ଦିନେ ଚାକର ଭାବେ ପଡ଼ୋଶୀ ଘରେ କାମ କରୁଥିଲେ, ହେଲେ ଆଜି ନିଜର ଟ୍ୟାଲେଣ୍ଟ ଦ୍ୱାରା ସାରା ବିଶ୍ୱରେ ନିଜର ନାଁ କରିଛନ୍ତି। ସେ ହେଲେ ଗିନିଜ୍ ୱାର୍ଲ୍ଡ ବୁକ୍ରେ ରେକର୍ଡ କରିଥିବା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ତେବେ ଚାଲନ୍ତୁ ଜାଣିବା ତାଙ୍କ ଜୀବନର ସଂଘର୍ଷମୟ କାହାଣୀ ବିଷୟରେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ସୁଦର୍ଶନ ପଟ୍ଟନାୟକଙ୍କ ଜନ୍ମ 15 ଏପ୍ରିଲ 1977 ଓଡ଼ିଶାର ପୁରୀର ଗୋଟିଏ ଗରିବ ପରିବାରରେ ହୋଇଥିଲା। ଗରିବ ହୋଇଥିବା କାରଣରୁ ତାଙ୍କ ବାପା ତାଙ୍କ ପରିବାରକୁ ଛାଡ଼ି ଚାଲିଯାଇଥିଲେ। ତାଙ୍କ ପରିବାରରେ 3 ଭାଇ, ମା ଓ ଜେଜେମା ଥିଲେ। ତାଙ୍କ ଜେଜେମାଙ୍କ ମାସକୁ 200 ଟଙ୍କା ପେନ୍ସନ୍ ମିଳୁଥିଲେ। ମାସିକ 200 ଟଙ୍କାରେ ତାଙ୍କ ପରିବାର ଚଳୁଥିଲେ। ସୁଦର୍ଶନ ମାତ୍ର 6ଷ୍ଠ କ୍ଲାସ୍ ପାଠ ପଢ଼ିଛନ୍ତି, କାରଣ ତାଙ୍କର ପରିବାରର ଆର୍ଥିକ ସ୍ଥିତି ଭଲ ନଥିବା କାରଣରୁ ସେ ମାତ୍ର 10 ବର୍ଷ ବୟସରେ ଗୋଟିଏ ବଙ୍ଗାଳୀ ପରିବାରରେ ସେ ଚାକର ଭାବେ କାମ କରୁଥିଲେ। କିନ୍ତୁ ପିଲାବେଳୁ ହିଁ ସୁଦର୍ଶନଙ୍କୁ ଆର୍ଟ ଓ କଳା ପ୍ରତି ତାଙ୍କର ରୁଚି ଥିଲା। କିନ୍ତୁ ଗରିବ ହୋଇଥିବା କାରଣରୁ ସେ ପେନ୍ସିଲ୍ ଓ କଲର୍ ମଧ୍ୟ କିଣିପାରୁନଥିଲେ, କିନ୍ତୁ ସେ ହାର ମାନିନଥିଲେ। ସେ ସମୁଦ୍ର କୂଳର ବାଲିକୁ ସେ ତାଙ୍କର ଡ୍ରଇଂ ସିଟ୍ ଓ ନିଜର ହାତକୁ ପେନ୍ସିଲ୍ କରିନେଲେ। ସେ ପ୍ରତିଦିନ ରାତି 3ଟାରୁ 6ଟା ପର୍ଯ୍ୟନ୍ତ ସେ ସମୁଦ୍ର କୂଳକୁ ଯାଇଥାନ୍ତି ଓ ସେଠି ତାଙ୍କର ଆର୍ଟ କରିଥାନ୍ତି, ଓ ତାଙ୍କର ଆର୍ଟ ଦେଖି ଲୋକମାନେ ତାଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଏହା ଦେଖି ସୁଦର୍ଶନଙ୍କୁ ବହୁତ ମୋଟିଭେସନ୍ ମିଳିଥିଲା, କିନ୍ତୁ ସୁଦର୍ଶନଙ୍କ ଏହି କଥାଟି ଅଜବ ଲାଗିଥିଲା, କାରଣ ସେ ପୁରା ଦିନ କାମ କରୁଥିଲେ ହେଲେ ତାଙ୍କୁ କେହି ପ୍ରଶଂସା କରୁନଥିଲେ। କିନ୍ତୁ ସେ ମାତ୍ର 3 ଘଣ୍ଟା କାମ କରି ସେଥିରେ ତାଙ୍କୁ ବହୁ ପ୍ରଶଂସା ମିଳିଥିଲା। ସେ 18 ବର୍ଷ ବୟସରେ ଗୋଟିଏ ପାନ ଦୋକାନ କରିଥିଲେ ଓ ତା ସହିତ ତାଙ୍କ କଳାକୁ ମଧ୍ୟ ଫଲୋ କରୁଥିଲେ। ତାଙ୍କର ଏହି ପ୍ରତିଭାକୁ ଧୀରେ ଧୀରେ ଲୋକେ ଜାଣିବାରେ ଲାଗିଲେ ଓ ପରେ ସେ ପିପୁଲ ଚଏସ୍ ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କୁ ତାଙ୍କ କଳା ବିଷୟରେ ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଲଣ୍ଡନରୁ ଅଫର୍ ଆସିଥିଲା, କିନ୍ତୁ ତାଙ୍କୁ ଯିବା ପାଇଁ ଭିସା ମିଳିନଥିଲା, କାରଣ ତାଙ୍କ ଆର୍ଥିକ ସ୍ଥିତି ଭଲ ନଥିବା କାରଣରୁ ସେ ଯାଇପାରିନଥିଲେ। କିନ୍ତୁ ସେ ପୁଣି ରିଆପ୍ଲାଏ କରିଥିଲେ ଓ ତାଙ୍କୁ ଭିସା ମଧ୍ୟ ମିଳିଥିଲା, କିନ୍ତୁ ସେ ଏୟାରପୋର୍ଟ ଯିବା ସମୟରେ ତାଙ୍କଠାରୁ ତାଙ୍କର ସବୁ ଜରୁରୀ ଡକ୍ୟୁମେଣ୍ଟ ଓ ତାଙ୍କ ଭିସା ମଧ୍ୟ ଚୋରି ହୋଇଯାଇଥିଲେ। ଏହି କାରଣରୁ ସେ ବହୁତ ଚିନ୍ତାରେ ପଡ଼ିଯାଇଥିଲେ, ହେଲେ ମନ ଭିତରୁ ହାର ମାନିନଥିଲେ, ତେଣୁ ସେ ପୁଣି ଭିସା ପାଇଁ ଆପ୍ଲାଏ କରିଥିଲେ ଓ ଲଣ୍ଡନ ଯାଇ ସେଠି ତାଙ୍କର ପ୍ରତିଭାକୁ ଲୋକଙ୍କୁ ଶିକ୍ଷା ଦେଇଥିଲେ। ସୁଦର୍ଶନ ପଟ୍ଟନାୟକ ସେ ତାଙ୍କ ଜୀବନରେ 37ଟି ପ୍ରତିଯୋଗିତାରେ ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି ଓ ତା ସହିତ ପଦ୍ମଶ୍ରୀ ଆୱାର୍ଡ଼, 2014 ଅନ୍ତର୍ଜାତୀୟ ବାଲୁକା କଳା ପୁରସ୍କାର ମଧ୍ୟ ପାଇଛନ୍ତି, ଓ ତା ସହିତ ସେ କ୍ରିସମାସରେ ସାନ୍ତାକ୍ଲଜ୍ ନିର୍ମାଣ କରି ବିଶ୍ୱ ରେକର୍ଡ ମଧ୍ୟ କରିଛନ୍ତି। ସେ 35ରୁ ଅଧିକ ବାଲୁକା କଳା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିସାରିଛନ୍ତି। ତାଙ୍କ ନିର୍ମିତ କଳା ମଧ୍ୟରେ ତାଜମହଲ ଅନ୍ୟତମ। ସୁଦର୍ଶନ ପଟ୍ଟନାୟକ ପୁରୀରେ 1995 ଗୋଲ୍ଡେନ୍ ଆର୍ଟ ନାମକ ଇନଷ୍ଟିଚ୍ୟୁଟ୍ ସ୍ଥାପନ କରିଛନ୍ତି। ତାଙ୍କର ଅନେକ ଛାତ୍ର ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିଛନ୍ତି। ଇଏ ତ ଥିଲା ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଜୀବନ କାହାଣୀ। ସେ ଗରିବ ହୋଇ ଜନ୍ମ ହୋଇଥିଲେ, ହେଲେ ତାଙ୍କ ପ୍ରତିଭା ଜରିଆରେ ସାରା ବିଶ୍ୱରେ ନିଜର ନାଁ କରିଛନ୍ତି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ କିଛି ଶିକ୍ଷା ଦେଇଥିବ। ଏଭଳି ଭିଡ଼ିଓ ଆଗକୁ ଦେଖିବାକୁ ହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ।